ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ମୋ ଭିଡ଼ିଓଟି ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଡ୍ରିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ LL ବା ଲର୍ଣ୍ଣର ଲାଇସେନ୍ସ ପରୀକ୍ଷା ଦେବାକୁ ପଡ଼ିଥାଏ, ଯେଉଁଥିରେ 20 ମାର୍କର ଏକ୍ଜାମ୍ ହେଇଥାଏ। 20ରୁ ଆପଣ 13 କିମ୍ବା 15 ଆଣିବାକୁ ପଡ଼ିଥାଏ। ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି ବା ଆପଣମାନେ ଲର୍ଣ୍ଣର ଲାଇସେନ୍ସ ପରୀକ୍ଷା ପାଇଁ ଚିନ୍ତିତ, ତେବେ ମୁଁ ଗୋଟିଏ ବେଷ୍ଟ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସେ ଆପ୍ଲିକେସନ୍ର ନାମ ହେଉଛି RTOEXAM ଆପ୍ଲିକେସନ୍। ଆପଣଙ୍କୁ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍ ମିଳିପାରିବ। ଆପଣମାନେ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ, ନହେଲେ ମୋ ଲିଙ୍କ୍ଟି ଡାଳିଦେବି। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନେ ମୋ ଲିଙ୍କ୍ରୁ ବି ଡାଉନଲୋଡ଼୍ କରିପାରିବେ। ଏ ଆପ୍ଲିକେସନ୍ରେ ଆପଣମାନଙ୍କୁ 3ଟି ସୁବିଧା ମିଳିବ: ପ୍ରଶ୍ନ ବ୍ୟାଙ୍କ, ଆଉ ଅଭ୍ୟାସ, ଆଉ ପରୀକ୍ଷା। ପ୍ରଶ୍ନ ବ୍ୟାଙ୍କରେ ଆପଣମାନଙ୍କୁ ପ୍ରଶ୍ନ ସହିତ ଉତ୍ତର ବା ଚିହ୍ନର ତାର ସଂକେତର ନାମ ଦେଇଥାଏ। ଆଉ ଅଭ୍ୟାସରେ ଆପଣମାନେ ଯେତିକି ପ୍ରଶ୍ନ ବ୍ୟାଙ୍କର ପଢ଼ିଲେ ସେତିକି ଅଭ୍ୟାସ କରିପାରିବେ। ଆଉ ପରୀକ୍ଷାରେ ଆପଣମାନେ ଯେମିତି RTO ଏକ୍ଜାମ୍ରେ ପରୀକ୍ଷା ଦେବେ, ଠିକ୍ ସେଇଭଳିଆ ଆପଣ ଏ ଆପ୍ଲିକେସନ୍ରେ ପରୀକ୍ଷା ଦେବେ। ଆଉ ଟାଇମିଂ ବି ସେମ୍, ସେଇଭଳିଆ ଆପଣମାନେ ଏଇଠି ପ୍ରସ୍ତୁତ କରିପାରିବେ। ଆଉ ବାରମ୍ବାର ପରୀକ୍ଷା ଦେଲେ ଆପଣଙ୍କୁ ଭୟଭୀତ ଦୂର ହେଇଯାଇଥାଏ। ଆଉ ଏମିତି ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ଲାଗିଥିବ। ଆଉ ଏମିତି ଇନଫର୍ମେସନ୍ ବା ଆଇଡ଼ିଆ ବା ନଲେଜ୍ ଷ୍ଟ୍ରିକ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଭାରତ।